ଜୟ ମା ତାରିଣୀ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବି ଯାହା ଶୁଣିବା ପରେ ଆପଣଙ୍କ ବିଶ୍ୱାସ ଆହୁରି ଦୃଢ଼ ହୋଇଯିବ। କୁହାଯାଏ, ଯିଏ ସତ ମନରେ ମା ତାରିଣୀଙ୍କୁ ଡାକେ, ମା କେବେ ତାକୁ ନିରାଶ କରନ୍ତି ନାହିଁ, ମା କେବେ ଖାଲି ହାତରେ ଫେରାନ୍ତି ନାହିଁ। ଚାଲନ୍ତୁ ଏଇ ସୁନ୍ଦର କାହାଣୀଟିକୁ ଆରମ୍ଭ କରିବା। କେନ୍ଦୁଝର ଜିଲ୍ଲାର ଏକ ଛୋଟ ଗାଁରେ ଜଣେ କୃଷକ ଥିଲେ। ସେ ବହୁତ ଗରିବ ଥିଲେ ଆଜ୍ଞା। ସେ ବହୁତ ପରିଶ୍ରମୀ ଥିଲେ, କିନ୍ତୁ ପ୍ରତିବର୍ଷ କୌଣସି ନା କୌଣସି ସମସ୍ୟା ତାଙ୍କ ପରିବାରକୁ ଘେରି ରହୁଥିଲା। କେବେ ତା ଫସଲ ନଷ୍ଟ ହେଇଯାଉଥିଲା ତ କେବେ ତା ଗାଈ ଅସୁସ୍ଥ ହେଉଥିଲା, ଆଉ କେବେ ତା ପୁଅ ଝିଅ ଅସୁସ୍ଥ ହୋଇଯାଉଥିଲେ, କେବେ ତା ମା ବାପା ବିମାରରେ ପଡ଼ୁଥିଲେ। ସେ ବହୁତ ଦୁଃଖୀ ଆଜ୍ଞା। ଓଳିଏ ଖାଇଲେ ଓଳିଏ ଉପାସ ରୁହେ। ଦିନେ ସେ ବହୁତ ଦୁଃଖୀ ହୋଇଗଲେ। ହେ କହିଲେ, ହେ ମା ତାରିଣୀ, ମୁଁ ଆଉ ସହିପାରୁନି। ଯଦି ତୁମେ ସତରେ ମୋ ସହ ଅଛ, ତୁମେ ମୋତେ ଗୋଟେ ରାସ୍ତା ଦେଖାଅ, ନହେଲେ ମୁଁ ଆଉ ପାରୁନି। ମୋତେ ତୁମ ପାଖକୁ ନେଇଯାଅ ଆଜ୍ଞା, ମୋତେ ତୁମ ପାଖକୁ ନେଇଯା। କାନ୍ଦି କାନ୍ଦି କୃଷକ ଜଣକ ଶୋଇପଡ଼ିଲେ ଏବଂ ମନେ ମନେ ସେ ବହୁତ ଦୁଃଖ ଅନୁତାପ କଲେ। ସେ କାନ୍ଦିଲେ ଏବଂ ଡାକିଲେ ମାଆକୁ, କହିଲେ, ଦୁଃଖର ବାଦଲ ଘେରିଛି ମତେ, ମା ତାରିଣୀ ଆସ ତୁମେ ମୋ ପାଖେ, ଭଙ୍ଗାଏ ମନରେ ଦିଅ ଆଶାର ଆଲୋକ, ତୁମ ଚରଣରେ ମିଳୁ ଶାନ୍ତିର ସୁଖ। ଆଖିର ଲୁହ ଝରେ ଅବିରତ, ରାତି ସାରା ହୁଏ ନିଦ ମୋ ହରଣ, ତୁମ ନାମ ଜପି ଜପି ମା ପାଏ ମୁଁ ବଞ୍ଚିବାର କାରଣ। ଭଙ୍ଗା ହୃଦୟର ଏହି ବେଦନା କେବଳ ବୁଝିପାର ତୁମେ ମୋ ମା, ତୁମ ଚରଣରେ ମୁଣ୍ଡ ରଖି ମୁଁ ମାଗୁଛି ଟିକେ ସ୍ନେହର ଛାୟା। ଏହି ଗୀତ ଶୁଣି ମାଙ୍କର ଯେଉଁ ପଥର ହୃଦୟ ତରଳିଗଲା ଆଜ୍ଞା। ସେହି ରାତିରେ କୃଷକୁ ଏକ ଅଦ୍ଭୁତ ସ୍ୱପ୍ନ ଦେଖାଇଲେ। କ'ଣ ଜାଣିଛନ୍ତି? ଲାଲ ଶାଢ଼ୀ ପିନ୍ଧିଥିବା ଏକ ଦିବ୍ୟ ମାତୃରୂପା ମହିଳା ତାଙ୍କ ସାମ୍ନାରେ ପ୍ରକଟିତ ହେଲେ ଏବଂ ମାଙ୍କ ସ୍ୱରରେ କହିଲେ, ଭୟ କରନି ପୁଅ, ଆସନ୍ତାକାଲି ସକାଳେ ତୋର କ୍ଷେତର ପୂର୍ବ କୋଣକୁ ଯିବୁ, ସେଠି ମୁଁ ତୋ ପାଇଁ ଏକ ସୁନ୍ଦର ଉପହାର ରଖିଛି। କୃଷକଟି ହଠାତ୍ ଉଠି ପଡ଼ିଲେ। ସେ ଭାବିଲେ, ଇଏ କ'ଣ ସତରେ ସ୍ୱପ୍ନ ନା ମୋ ମାଙ୍କ ଆଶୀର୍ବାଦ? ତା ପରଦିନ ଚମତ୍କାର ଶୁଣନ୍ତୁ। ସେ ସକାଳ କ୍ଷେତକୁ ଗଲେ। ମା କହିଥିବା ସ୍ଥାନକୁ ସେ ଖୋଳିଲେ, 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 ବହୁତ ଖୋଳିଲେ ଆଜ୍ଞା। 3ରୁ 4 ଫୁଟ ଖୋଳିଲା ପରେ ତାଙ୍କ କୋଦାଳ ଏକ କଠିନ ଜିନିଷରେ ବାଜିଲା। ସେ କ'ଣ ଥିଲା ଜାଣିଛନ୍ତି? ଏକ ପୁରୁଣା ପିତ୍ତଳର ପାତ୍ର। ସେଥିରେ ଅନେକ ସୁନାର ମୁଦ୍ରା, ମାଙ୍କର ଛୋଟ ଛୋଟ ପ୍ରତିମା ଥିଲା। କୃଷକଙ୍କ ଆଖିରେ ଲୁହ ଆସିଗଲା। ସେ ବୁଝିଗଲେ, ସତରେ ମୋ ମା ମୋ ସାଙ୍ଗରେ ଅଛନ୍ତି ଆଜ୍ଞା, ମୋ ମା ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ସେହି କୃଷକ ଧନ ପାଇଁ କେବେ ଅହଙ୍କାରୀ ହେଲା ନାହିଁ। ସେ ପ୍ରଥମେ ମାଙ୍କ ମନ୍ଦିରକୁ ଗଲା, ପୂଜା କଲା, ଗାଁର ଗରିବଙ୍କୁ ସାହାଯ୍ୟ କଲା। ଧୀରେ ଧୀରେ ତାର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିଲା। ଲୋକମାନେ କହିବାକୁ ଗଲେ ବା ଲାଗିଲେ, ଏହା ଥିଲା ମା ତାରିଣୀଙ୍କର କୃପା। ତାରିଣୀଙ୍କ ବିନା କିଛି ସମ୍ଭବ ନୁହେଁ ଆଜ୍ଞା। ବନ୍ଧୁମାନେ, ଏହି କାହାଣୀ ଆମକୁ ଶିଖାଏ ଯେ କେବଳ ଚମତ୍କାରର ଅପେକ୍ଷା କରିବା ନୁହେଁ, ବରଂ ଭକ୍ତି, ସତ୍କର୍ମ, ପରିଶ୍ରମ ସହ ଆମକୁ ଆଗକୁ ବଢ଼ିଯିବା ଦରକାର। ବିଶ୍ୱାସ ମନକୁ ଶକ୍ତି ଦେଇଥାଏ ଏବଂ ସେହି ଶକ୍ତି ଆମକୁ କଷ୍ଟ ସମୟରେ ଆଗକୁ ବଢ଼ିବାର ସାହାଯ୍ୟ କରିଥାଏ। ଯଦି ଆପଣ ମଧ୍ୟ ମା ତାରିଣୀଙ୍କର ଭକ୍ତ, ତେବେ କମେଣ୍ଟରେ ଲେଖନ୍ତୁ ଜୟ ମା ତାରିଣୀ, ଜୟ ମା ତାରିଣୀ। ଏହି ଭିଡ଼ିଓକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।